ଫାଇନାଲି ବଳିଆର ତା ଜୀବନଟା ମିଳିଗଲା, ବ୍ୟାଟେରୀ ପାଇଗଲା ତାର, ନୋ ଟେନସନ ତାର। ଏବେ ତାର ଫେର ରଜ ଚାଲିବ, ରିଚାର୍ଜ କରିଦେବି ନା ଆଜି, ରିଚାର୍ଜ ହେଇଯିବ ତାର, ଫେର ଚାଲିଲା ତାର ନନ୍ ଷ୍ଟପ। ଓକେ मर्ट गला हेलमेट पिंधिले फेर संदीप कह संदीप कह खुशी होना खुशी होना खुशी होना खुशी हेल्ला फेर फेर खराब हो जा। ସନ୍ତୋଷ ସାର୍ ନା ମୁଁ ଅଙ୍ଗନବାଡ଼ି ଗଲି, ଅଙ୍ଗନବାଡ଼ି ପରେ ତମ ସ୍କୁଲ ଗଲି, ତମ ସ୍କୁଲ ପରେ ପୁଣି ଏଇଠି ଯାଇଛି, ଏଇଠି କରିନି ପୁଣି ହାଇସ୍କୁଲ ଗଲି। ତମ ସ୍କୁଲ ହାଇସ୍କୁଲ ମୁଁ ଦେଖିନି, ତମ ସ୍କୁଲ ମୁଁ ଦେଖିନି, ମୁଁ ଦେଖେଇବି କି ଏବେ ଗୋଟେ ଆମେ ଜଣଙ୍କ ସ୍କୁଲ ଘରକୁ ଯାଉଛନ୍ତି, ଜଣଙ୍କର ଚାଇଲ୍ଡ ସ୍କୁଲ କତିକି ଯାଉଛନ୍ତି, ସରି ହାଇସ୍କୁଲକୁ, ସେ ହେଲା ଏଇ ସବୁ ଏଇ ଆରି ଆରି ମେମୋରେବଲ୍ ସ୍କୁଲକୁ ଯାଉଛନ୍ତି। ଏଠି ଗୋଟେ ବଡ଼ ହାଦସା ହେଇଗଲା, ଗୋଟେ ଆକ୍ସିଡେଣ୍ଟ ହର ହର ଯାଉକି ବଞ୍ଚିଗଲା ନା, ବଞ୍ଚି ତ ଗଲୁ ସ୍କୁଲ ମେମୋରେବଲ୍ ସ୍କୁଲ ଯାଉଛନ୍ତି ଏବେ ଆମେ। ଏଇଟା ତମ ସ୍କୁଲ, ତମେ ଦେଖିପାରୁଥିବ ଏଇ ସ୍କୁଲ ହେଲା ଏ ଆର୍ ନିଜସ୍ୱ ସ୍କୁଲ, ଅଙ୍ଗନବାଡ଼ି ଅଛି ପ୍ଲସ୍ ହାଇସ୍କୁଲ ଦେଖିପାରୁଥିବ। ଆମ ସ୍କୁଲଟା ଦେଖିଥିବ ଆଉ, ତା ନମ୍ବର ୱାନ୍ ରାଙ୍କରେ କରିଛି, ନମ୍ବର ୱାନ୍ ଭିଡ଼ିଓ ହେଇଛି ସେଟା ଆଉ। ଦେଖି ଗାଡ଼ି ଚଲେଇବୁ ନହେଲେ ପିଟିବୁ ନ କୋଉଠି, ଗୋଟେ ବୋଲି ଜୀବନ ଦିଟା, ସରି ଦିଟା ବୋଲି ଜୀବନ ଖୁଣ୍ଟିଟା ଦେଖୁନୁ ନା, ମୁଁ ଯେତେବେଳେ ଏୟାରଟେଲ ଚଲଉଥିନି ଛୋଟ ମୋବାଇଲ ସେତିକିବେଳେ ଏଇ ଖୁଣ୍ଟିଟା କତିକି ଆସିବି, ଏଇଠି ଠିଆ ହେବି ଆଉ ଇଣ୍ଟରନେଟ୍ ଚଲେଇବା ପାଇଁ ପଳାଇବି। ଏଇଟା ରୁଟ୍ ହଉଛି କଣ, ଏଟା କୋଉ ରୁଟ୍? ଏଇଟା କୁସୁନପୁର, କଣ କୁସୁନପୁର, କୁସୁନପୁର ନୁହେଁ, ଏଇଟା ଗୋଟେ କୋଉ ରାସ୍ତା ଥିଲା, ଚନ୍ଦନେଶ୍ୱର, ଚନ୍ଦନେଶ୍ୱର ରାସ୍ତା ନା, ଛୋଟ ବେଳର ୟାଦେ। ଏଠି ଭାବେ କଣ ଝାଉ ବଣ ହେଇଥିଲା କଡ଼ଲା ଆଗରେ ଅଛି ନା, ଦେଖିବେ ମିରର ଫିରର ପିଟି ଦେବ, ଗାଡି ଚଲଉଛି ମାନେ ବାଧିବନି କୋଉଠି, ଆଉ କେୟାରଫୁଲି ଚଲେଇବୁ, ଡର ସନ୍ଧି ବି ସେମିତି ଗୋଟେ ଟ୍ରକ ଚକା ତଳେ ପକେଇଦେଲା ନା, ମୁଁ ଏତେ ଇଏ ନୁହଁ, ଆମେ ଗୋଟେ ଉଠାଣି ଉଠଉଛୁ ସେ ତିଆରି ହଉଛି ନୁହଁ, ତିଆରି ହଉଛି ମନ୍ଦିର, ଏଟା କୋଉ ମନ୍ଦିର ଏବେ ରଜରେ ମନେ ଅଛି, ଏଠିକି ଆସିବ ମଜା ଲାଗେ, ଏଠିକି ଦୌଡ଼ିବେ ରଜ ଦୋଳି କଟ ମଟ ଦେଖିଲା ବେଳକୁ ରଜ ଦୋଳି ଭାଙ୍ଗି ଯାଇଛି, ସତ କଥା ରଜ ଦୋଳି କଟ ମଟ ମାନେ ଭାଙ୍ଗି ଯାଇଥିବ, ଏଠି ସବୁ ରୋଜା ହିଁ ହଉଛି। କଳିଙ୍ଗଟା ଆସିଲା କୁଆଡେ ପଡ଼ିଲା, କଳିଙ୍ଗ କୁଆଡେ ଯାଇଛି, କଳିଙ୍ଗ
ଫଟୋ ଉଠେଇବା କି ଉଠେଇବା କି କୋଉଠି ଉଠିବା ତୁ ଗୋଟେ ଭଲ ପ୍ଲେସ୍ ଦେଖିକି କହ ସବୁଯାକ ପ୍ଲେସ୍ ଭଲ ସେଠି ଭଲ ଏଇଠି ଏଇଠି ଫଟୋ ଉଠେଇବା ଏଇ ଜାଗାଟା ବି ଫଟୋ ଉଠେ ଏଇଠି ଉଠେଇବା କି ଆମେ କେମିତି ଉଠେଇବା କହ ମୁଁ ଜାଣିନି ଫଟୋ କେମିତି ଉଠେ ମୁଁ ଜାଣିନି ମତେ ଶିଖି ଇଏ କହୁଛି ଏଇଠି ଗୋଟେ ଫଟୋ ଉଠେଇବା ପାଇଁ ଇଏଟା ହେଲା କାଟିଦେବା କୋଉଟା ମୁଁ ରଖିଦିଏ ମୋ ଯୋଉଟା ରେକର୍ଡ ହେଇଛି ସେଟା ରହିଥିବ କ୍ୟାମେରା ଆଗରୁ ସଦାବେଳେ କାହିଁକି ପଛକୁ ପଳାଉଛନ୍ତି ତୋ କଥା ବୁଝିପାରୁନି କିଛି ଯେତେବେଳେ ଦେଖିବୁ ଖାଲି କ୍ୟାମେରା ଧୁଡ଼ି ପଳାଉଛି କଣ କହ ଅଡିଏନ୍ସ ମାନଙ୍କୁ କ୍ୟାମେରା ଗଲା ମାନେ ବୁଲି ଯାଉ ଚଟକି ଆନ୍ସର୍ କିଏ କହନି ମୋଟର ତୁ ଆନ୍ସର୍ ନା ମୁଁ ଦେଖିନି ମୋ ସହ ମୁଣ୍ଡ ଫୁଣ୍ଡ ବାୟା ପାଗଳା ଭଳିଆ ହେଇଛି ତୋ ଦ୍ୱାରା ଠିକ ଗାଡି ସ୍ପିଡ଼ ଆଇଲେ ଚାଲ ଗଲେ ଫଟୋ ଉଠିବା ଉଠା କେମିତି ଉଠିବା କଥା ଉଠା ମୋବାଇଲ ଉଠିବା କି ମୋବାଇଲ ଭଲ କ୍ୟାମେରା ଆସିବ ମୁଁ ଉଠଉଛି ଏଇଟା ଦେଖିବା ଟିକେ ଦେଖିବା ଟିକେ ଦେଖିବା ଟିକେ ସାଙ୍ଗ ବନ୍ଧୁ କାହିଁକି ଗୋଟେ କଥା କହୁଛି ଦେଖ ହଁ କହିଦେଉଛି ହଁ କହିଦେବି ମୁଁ କହିବି ନା ତୁ ନିଜେ କହ ନିଜେ କହ ରଖିଥିଲା କୋଉଠି ଗୋଟେ ବାହାର କଲା ଗୋଟେ ପାନିଆଟେ ଏବେ ଚାଲ ଏବେ ଯିବା ଘରକୁ ଘରକୁ ନୁହଁ ତ ସାଡ଼େ ଦୁତି ଯାଆନ୍ତ ଘର କିଏ ଦେଖିବ ସବୁ ଯେଉଁମାନେ ସବୁ ଦେଖିଥିଲେ ସରି କଣ କି ଭଲସେ ଦେଖିନଥିଲି ସବୁ କମେଣ୍ଟ ଆସୁଥିଲା କି ଦୁତି ଚାନ୍ଦ ଘରଟା ଆଉ ଟିକେ ଭଲସେ ଦେଖା ସୋ ମୁଁ ଏବେ ତମକୁ ଦୁତି ଚାନ୍ଦ ଘରକୁ ଘରଟାକୁ ଦେଖିବି ଭଲସେ ଚାଲ ଯିବା ଦେଖିବା ଗାଡ଼ି ବଙ୍କୁ ଆମର ଏଠି ଗାଡ଼ି ବଙ୍କି ଗଲା ଚାଲ ଗୋ ଏବେ କିଲିପିଟା ଖାଇବି କି ଧରିବ ଆସିବ ଆଉ ନା ଯିବୁ